ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଇ ମୋର ଏଇ ବ୍ଲଗ୍ଟି ଆରମ୍ଭ କରୁଛି। କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ଟିକେ ଅନୁରୋଧ କରୁଛି, ମୋର ବିଶେଷ ଅନୁରୋଧ ଯେ ଆପଣମାନେ ମୋ ବ୍ଲଗ୍ଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବା ସାଙ୍ଗେ ସାଙ୍ଗେ ଯେଉଁମାନେ ମୋ ବ୍ଲଗ୍କୁ ପ୍ରଥମ ଭିଜିଟ୍ କରୁଛନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପୁସ୍ କରି ମୋର ସମସ୍ତ ଅପଡ଼େଟ୍ର, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ତାର ନୋଟିସ୍ ପାଇବାକୁ, ପ୍ରଥମ ଦେଖିବାକୁ ସୁଯୋଗ ପାଆନ୍ତୁ। ଏଥିପାଇଁ ମୁଁ ଆପଣଙ୍କୁ ବିଶେଷ ବିଶେଷ ଅନୁରୋଧ କରୁଛି। ଏବଂ ଆଜିର ବ୍ଲଗ୍ଟି ମହାତ୍ମା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ, ଜନ୍ମ ଉପଲକ୍ଷେ। 1869 ମସିହା ଅକ୍ଟୋବର 2 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କର ଜନ୍ମ। ପୋରବନ୍ଦରରେ ଏକ ବୈଶ୍ୟ ବଣିଆ ପରିବାର ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା କରମଚାନ୍ଦ ଗାନ୍ଧୀ ବା କାବା ଗାନ୍ଧୀ ପୋରବନ୍ଦର ରାଜାଙ୍କର ଦେୱାନ ଥିଲେ। ସେ ଜଣେ ପ୍ରତିଷ୍ଠିତ ପରିବାରରେ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ପୋରବନ୍ଦରରେ ଆରମ୍ଭ ହୁଏ ଏବଂ 1883 ମସିହାରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ତାଙ୍କୁ ଯେତେବେଳେ ମାତ୍ର ହୋଇଥିଲା 14 ବର୍ଷ, ସେ ସମୟରେ ସେ ବିବାହ କରିଥିଲେ, କସ୍ତୁରବାକୁ ବିବାହ କରିଥିଲେ। ଏବଂ 1887 ମସିହାରେ ସାମଲ ଦାସ କଲେଜରୁ ବି ଆମର ଗ୍ରାଜୁଏସନ୍ ପାସ୍ କରିଥିଲେ। 1888 ମସିହାରେ ସେ ଲଣ୍ଡନ ଯାଇ ଲ ପଢ଼ିବା ପାଇଁ ପ୍ରସ୍ତାବ ଆସିଥିଲା। ସେ 1888 ମସିହାରେ ଲଣ୍ଡନ ଯାଇଥିଲେ। ଏଠି ସେ ପାଠ ପଢ଼ିଥିଲେ, ଲ ପାଠ ପଢ଼ା ଆରମ୍ଭ କରିଥିଲେ। କିନ୍ତୁ ସେଇ 1888 ମସିହାରେ ତାଙ୍କର ପ୍ରଥମ ସନ୍ତାନ ହୀରାଲାଲ ଜନ୍ମଗ୍ରହଣ କରିଥିଲେ। 1891ରେ ସେ ଲଣ୍ଡନରେ ପାଠପଢ଼ା ତାଙ୍କର ଇଏ କରି 91ରେ ସେ ଫେରି ଆସିଥିଲେ। 1892 ତାଙ୍କର ଦ୍ୱିତୀୟ ପୁତ୍ର ମଣିଲାଲ ଜନ୍ମ ହୋଇଥିଲେ। 1893 ମସିହାରେ ସେ ସାଉଥ ଆଫ୍ରିକା ଯିବା ପାଇଁ ପ୍ରସ୍ତୁତ ହେଲେ, ଏକ ଚାକିରି କରିବା ପାଇଁ ପ୍ରସ୍ତୁତ ହେଲେ। ଯେହେତୁ ସେ ଏଠି ଇଣ୍ଡିଆରେ ଲ ବ୍ୟବସାୟରେ ତ ସଫଳ ହୋଇପାରୁନଥିଲେ, ତେଣୁ ସାଉଥ ଆଫ୍ରିକାରେ ଆମର ଜଣେ ଗୁଜରାଟୀୟ ମୁସଲିମ ବ୍ୟବସାୟୀ ଦାଦା ଅବଦୁଲ୍ଲା ତାଙ୍କୁ ହାୟାର କରିଥିଲେ। ଯେହେତୁ ସେ ଲଣ୍ଡନରେ ଲ ପାସ୍ କରିଥିଲେ, ତେଣୁ ସେ ଗୋରା ଓକିଲମାନଙ୍କୁ ମାନଙ୍କ ମଧ୍ୟରେ ମୋ ଅବଦୁଲ୍ଲା, ବ୍ୟବସାୟୀ ଅବଦୁଲ୍ଲାଙ୍କ ମଧ୍ୟରେ ସେ ଗୋଟେ ମଧ୍ୟସ୍ଥିର କାମ କରିପାରିବେ। ଯେଉଁ କଥାଟା ମାନେ ବ୍ୟବସାୟୀ ଅବଦୁଲ୍ଲା ତାଙ୍କୁ ଜଣାଇବେ, ସେ ସେଇଟାକୁ ଗୋରା ଗୋରା ଓକିଲମାନଙ୍କ ହାତରେ ଭଲରେ କମ୍ୟୁନିକେଟ୍ କରିବେ। ଏହି ହିସାବରେ ସେ ସେଠି ଜବ୍ଟି ପାଇଥିଲେ। କିନ୍ତୁ ସେ ନାଟାଲରେ ପହଞ୍ଚିଲା ପରେ ମହାତ୍ମା ଗାନ୍ଧୀ ଯେହେତୁ ତାଙ୍କର ତାଙ୍କର ଏତେ ବଡ଼ ମୋହନ ଦାସ କରମଚାନ୍ଦ ଗାନ୍ଧୀରୁ ମହାତ୍ମା ହେବା ପାଇଁ ଯେଉଁ ପଥ ତାଙ୍କର, ସେଇଠୁ ହିଁ ମୂଳଦୁଆ ଆରମ୍ଭ ହୋଇଥିଲା। ଆଉ ଦୁଇଟି ପୁଅ ଜନ୍ମ ହୋଇଥିଲେ। 1897 ମସିହାରେ ରାମଦାସ ଏବଂ 19 ମସିହାରେ ଦେବଦାସ ତାଙ୍କର ଜନ୍ମଗ୍ରହଣ କରିଥିଲେ। ସେ ସମୟରେ ସେ ସାଉଥ ଆଫ୍ରିକାରେ ଥିଲେ। ସାଉଥ ଆଫ୍ରିକା 1904 ମସିହାରେ ନାଟାଲରେ ନାଟାଲ ଇଣ୍ଡିଆନ୍ କଂଗ୍ରେସ ନାମକ ଏକ ଅନୁଷ୍ଠାନ ସେ ଗଠନ କଲେ ଏବଂ ସେ ନାଟାଲରେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ନ୍ୟୁଜ୍ ପେପର ମଧ୍ୟ ସେ ଆରମ୍ଭ କରିଥିଲେ। ସେଠାରେ ସେ ରହିକରି ଯେଉଁ ଗୋରାମାନଙ୍କ ଦ୍ୱାରା ଅସବର୍ଣ୍ଣ ବା କଳାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସେ ଲଢ଼େଇ ଆରମ୍ଭ କଲେ। ସେ 1908 ମସିହାରେ ଦୁଇଥର ଜେଲ୍ ଯାଇ, ସାଉଥ ଆଫ୍ରିକା ଦୁଇଥର ଜେଲ୍ ଯାଇଛନ୍ତି। 1909 ମସିହାରେ ଥରେ ଜେଲ୍ ଯାଇଛନ୍ତି। 1913 ମସିହାରେ ତିନି ଥର ଜେଲ୍। ଏହିପରି ଭାବରେ ସେ ବର୍ଷାଧିକ କାଳ ଜେଲ୍, ସାଉଥ ଆଫ୍ରିକା ଜେଲ୍ରେ ରହିଛନ୍ତି। ସେଇ ସେଇ ସମୟରେ ସେ ତାଙ୍କର, କିନ୍ତୁ ସେ ତାଙ୍କର ଯେଉଁ ଅଭିଯାନ ଆରମ୍ଭ କରିଥିଲେ କଳାଗୋରା ଭେଦଭାବ ବିରୁଦ୍ଧରେ, ସେ କିଛି ମାତ୍ରାରେ ସକ୍ସେସ୍ ହୋଇଥିଲେ। ତାପରେ ସେ 1915 ମସିହାରେ ଭାରତ ଫେରିଆସିଲେ। ଭାରତ ଫେରିଆସି ସେ କଂଗ୍ରେସରେ ଜଏନ୍ କଲେ। ତାପରେ 1916 ମସିହାରେ ମହାତ୍ମା ଗାନ୍ଧୀ ସାବରମତୀ ଠାରେ ତାଙ୍କର ଏକ ଆଶ୍ରମ, ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। କିନ୍ତୁ 1917 ମସିହା ବିହାରରୁ ତାଙ୍କର ଆରମ୍ଭ ହୁଏ ପଦଯାତ୍ରା। ତାଙ୍କର ଶୁଭାରମ୍ଭ କରନ୍ତି, ଆନ୍ଦୋଳନ ଶୁଭାରମ୍ଭ କରନ୍ତି। ସେ ବିହାର ଚମ୍ପାରନକୁ ଆସି ନୀଳ ଚାଷୀମାନଙ୍କ ଦୁର୍ଦ୍ଦଶାରେ ସେ ତାଙ୍କର ସହଭାଗିତା ଜଣାନ୍ତି, ତାଙ୍କୁ ସମର୍ଥନରେ ଆନ୍ଦୋଳନ ଆରମ୍ଭ କରନ୍ତି। ସେ ସମୟରେ ବିହାରର ସୁପୁତ୍ର ଯିଏ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ସହାୟତାରେ ସେଇଟା ଆରମ୍ଭ ହୁଏ। ସେଇଟା ମଧ୍ୟ ସକ୍ସେସ୍ ହୁଏ। ମହାତ୍ମା ଗାନ୍ଧୀଙ୍କ ସୁନା ଆସ୍ତେ ଆସ୍ତେ ଚାରିଆଡ଼େ ବ୍ୟାପିଯାଏ। 1920 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟରେ ସେ ସାମିଲ ହୁଅନ୍ତି। ତାପରେ 1922 ମସିହାରେ ସେ ଗାନ୍ଧୀ ଆରେଷ୍ଟ ହୁଅନ୍ତି 10 ମାର୍ଚ୍ଚରେ। 10 ମାର୍ଚ୍ଚରେ ଆରେଷ୍ଟ ହୁଅନ୍ତି। 10 ମାର୍ଚ୍ଚ ଆରେଷ୍ଟ ହେଇକରି ସେ 5 ଫେବୃଆରୀ 1924 ମସିହାରେ ଜେଲରୁ ବାହାରନ୍ତି, ମୁକୁଳନ୍ତି। ଏରାବଡ଼ି ଜେଲରେ ସେ 2 ବର୍ଷ ପାଖାପାଖି ରହିଥିଲେ, ଜେଲରେ ରହିଥିଲେ। ତାପରେ 1930 ମସିହାରେ ସେ ଦାଣ୍ଡି ଯାତ୍ରା କରନ୍ତି, ଲବଣ ସତ୍ୟାଗ୍ରହ। ଲବଣ ସତ୍ୟାଗ୍ରହରେ ମହାତ୍ମା ଗାନ୍ଧୀଙ୍କର ସହଯୋଗୀ ରହନ୍ତି ଖାନ ଅବଦୁଲ ଗଫର ଖାଁ, ଯାହାକୁ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ କହନ୍ତି। ସେ ଖରଡ଼ିଆରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। 5 ମେ 1930ରେ ସେ ରିଲିଜ୍ ହୋଇ, ଆରେଷ୍ଟ ହୋଇଥିଲେ। ଏବଂ 26 ଜାନୁଆରୀ 1931ରେ ରିଲିଜ୍। ସେଠି ପାଖାପାଖି ବର୍ଷରୁ ଟିକେ କମ୍ ସମୟରେ ସେ ଜେଲରେ ରହିଥିଲେ ଦାଣ୍ଡି ଯାତ୍ରା ସମୟରେ। ତାପରେ 1942 ମସିହାରେ ଯେତେବେଳେ ସେ ଭାରତ ଛାଡ଼ ଆନ୍ଦୋଳନକୁ ଆରମ୍ଭ କଲେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ କଲେ, ତାଙ୍କୁ 9 ଅଗଷ୍ଟ 1942ରେ ଆରେଷ୍ଟ କରାଗଲା, ଆଗା ଖାଁ ପ୍ୟାଲେସ୍ରେ ରଖାଗଲା ଏବଂ 6 ମାର୍ଚ୍ଚ 6 ମେରେ ସେ 1944 ମସିହାରେ ତାଙ୍କୁ ରିଲିଜ୍ କରାଯାଇଥିଲା। 1947 ମସିହାରେ ଭାରତ ସ୍ୱାଧୀନତା ଲାଭ କରେ। ଭାରତ ସ୍ୱାଧୀନତା ଲାଭ କରିବା ସମୟରେ ଆମର ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା ଘଟେ। ମୁସଲିମ ଲିଗ୍ ଓ କିଛି ଏକ୍ସଟ୍ରିମିଷ୍ଟଙ୍କ ଚାପରେ ପଡ଼ି ଭାରତକୁ ଇଂରେଜ ଭାରତକୁ ଦୁଇ ଭାଗରେ ବିଭକ୍ତ କରିଦିଅନ୍ତି। ତାର ପରିଣାମ ସ୍ୱରୂପ ଆମ ଇଣ୍ଡିଆରୁ ମଧ୍ୟ କିଛି ମୁସଲମାନ ମାଇଗ୍ରେଟ୍ କରିଯାଆନ୍ତି ପାକିସ୍ତାନକୁ। ଯେହେତୁ ଧର୍ମଭିତ୍ତିକ ରାଷ୍ଟ୍ର ସେଇଟା ଗଠନ କରାଯାଇଥିଲା, ମୁସଲିମ କଣ୍ଟ୍ରି, ମାଇଗ୍ରେଟ୍ କରିଯାଆନ୍ତି। ସେପଟେ ରହୁଥିବା ହିନ୍ଦୁମାନେ ଅତ୍ୟାଚାରର ସମ୍ମୁଖୀନ ହୋଇ ସେମାନେ ଇଣ୍ଡିଆ ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ଇଣ୍ଡିଆରେ ତାଙ୍କର ମରଶରୀର ଗୁଡ଼ିକ ପହଞ୍ଚେ। ଦୟନୀୟ ଅତ୍ୟାଚାରିତ ହିନ୍ଦୁମାନଙ୍କର ମଧ୍ୟରେ ଗୋଟିଏ ଘୃଣା ସୃଷ୍ଟି ହୁଏ ମହାତ୍ମା ଗାନ୍ଧୀଙ୍କ ପ୍ରତି। ତାପରେ ମହାତ୍ମା ଗାନ୍ଧୀ ସେହି ସମୟରେ ମଧ୍ୟ ଗୋଟିଏ କାମ କରିଥିଲେ। ସେ କାମଟି ହେଉଛି ବଣ୍ଟନ, ଯେତେବେଳେ ଭାରତ ପାକିସ୍ତାନ ଡିଭାଇଡ଼ ହୋଇଥିଲା, ଭାରତ ତରଫରୁ ପାକିସ୍ତାନକୁ କିଛି ଅର୍ଥରାଶି ଦେବାର ଥିଲା। ଯେଉଁ ସମୟରେ ପାକିସ୍ତାନ ଆମ ଇଣ୍ଡିଆ ଉପରେ ଆଟାକ୍ କରୁଥିଲା, ଆକ୍ରମଣ ମନୋଭାବ ରଖିଥିଲା, ସେହି ସମୟରେ ସେ ପଇସାଟା ଦେବାକୁ ମହାତ୍ମା ଗାନ୍ଧୀ ଗୋଟେ ଆନ୍ଦୋଳନ ଅନଶନ କରିଥିଲେ ଏବଂ ଜବାହରଲାଲ ନେହେରୁ ଯେ ଭାରତର ଦାୟିତ୍ୱରେ ଥିଲେ, ସେ ବାଧ୍ୟ ହୋଇଥିଲେ ଦେବା ପାଇଁ। ସେଇ ମର୍ମାହତ ହୋଇ ମରାଠର ଜଣେ ହିନ୍ଦୁ ନାଥୁରାମ ଗଡ଼ସେ 1948 ମସିହା ଜାନୁଆରୀ 30 ଦିନ ମହାତ୍ମା ଗାନ୍ଧୀଙ୍କର ଆସନେସନ କରିଥିଲେ, ଗୁଳି ମାରି ତାଙ୍କୁ ହତ୍ୟା କରିଥିଲେ ବିରଳା ମନ୍ଦିର ଠାରେ ସେ ପ୍ରାର୍ଥନା ସଭାରେ ଥିଲାବେଳେ। ଏବଂ ଏଇ ଗୋଟିଏ ଘଟଣା ମହାତ୍ମା ଗାନ୍ଧୀଙ୍କର ଇହଲୀଳା ସମ୍ବରଣ କରିଥିଲେ। ସେ ତାଙ୍କୁ କେହି କେବେ ଆଶା କରିନଥିଲେ। ମହାତ୍ମା ଗାନ୍ଧୀ ପ୍ରକୃତ ଭାରତ ସ୍ୱାଧୀନତାର ସିଏ ପୃଷ୍ଠପୋଷକତା କରିଥିଲେ। ଭାରତ ସ୍ୱାଧୀନ ଭାରତ ତାଙ୍କ ଲାଗି ହିଁ ସମ୍ଭବ ହୋଇଥିଲା। କିନ୍ତୁ ପ୍ରତ୍ୟେକ ସଫଳ ମଣିଷ ଯେ ସବୁ ପଥରେ ସଫଳ ତାର କିଛି ମାନେ ନାହିଁ। ତାଙ୍କର ଗୋଟେ ଦୁଇଟି କି କେତେ ଗୁଡ଼ିଏ ଭୁଲ ମଧ୍ୟ ରହିଯାଇଥିଲା। ଏ ପ୍ରଥମ ଭୁଲ ସେ କରିଥିଲେ 1938 ମସିହାରେ ଇଲେକ୍ଟେଡ଼ ପ୍ରେସିଡେଣ୍ଟ ହୋଇଥିଲେ ନେତାଜୀ ସୁଭାଷ, ସେ ତାଙ୍କୁ କ୍ୱିଟ୍ କରିବା ପାଇଁ ପ୍ରେସିଡେଣ୍ଟସିପ୍, କଂଗ୍ରେସର ପ୍ରେସିଡେଣ୍ଟସିପ୍ କ୍ୱିଟ୍ କରିବା ପାଇଁ ବାଧ୍ୟ କରିଥିଲେ, ଚାପ ପ୍ରୟୋଗ କରିଥିଲେ। ସେ ଗୋଟେ ଅଗଣତାନ୍ତ୍ରିକ କାମ କରିଥିଲେ। ତାପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ସେ ସମୟରେ ନିୟମ ଅନୁସାରେ ହେବା କଥା ସର୍ଦ୍ଦାର ପଟେଲ, ସେ ସେଇଟାକୁ ମଧ୍ୟ ନେହେରୁଙ୍କୁ ଆଡ଼ିକି ସେ ତ ତାଙ୍କ ଆଶୀର୍ବାଦଟା ଢାଳି ନେହେରୁଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ସହଯୋଗ କରିଥିଲେ। ସେ ଦୁଇଟି ଭୁଲ ତାଙ୍କୁ ବହୁତ ମହଙ୍ଗା ପଡ଼ିଥିଲା। ଆଉ ଗୋଟିଏ ଭୁଲ ସେ ଆଉ ଗୋଟିଏ ସେ ସମୟରେ ଗୋଟେ ହେଇଥିଲା, ମହାତ୍ମା ଗାନ୍ଧୀ ଅହିଂସାର ପ୍ରଚାରକ ଥିଲେ। ଆଜି ଅହିଂସା ପାଇଁ ମହାତ୍ମା ଗାନ୍ଧୀଙ୍କ ନାଁ ଯୋଡ଼ି ହେଇଛି ସାରା ପୃଥିବୀରେ। ଆପଣମାନେ ଅହିଂସା ପାଇଁ ମହାତ୍ମା ଗାନ୍ଧୀଙ୍କି ତାଙ୍କର ହେଉଛନ୍ତି, ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ହେଉଛି ଅହିଂସା। ଅହିଂସାର ପ୍ରତିଷ୍ଠା କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ଅବଦାନ ଲାଗି ତାଙ୍କର ପ୍ରତ୍ୟେକ ଦେଶରେ, କାଁ ଭାଁ କୌଣସି ଦେଶ ନଥାଇପାରେ ନା, ପ୍ରତ୍ୟେକ ଦେଶରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଲାଗିଛି। ସେ ଅହିଂସାର ପୂଜାରୀ ଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ଯେଉଁଦିନ ସଟ୍ ଡେଡ଼୍ କଲେ, ଯଦି ତାଙ୍କୁ ଜଣେ ଆତଙ୍କବାଦୀ ବୋଲି କଂଗ୍ରେସ ତରଫରୁ ବର୍ଣ୍ଣନା କରାଗଲା, କିନ୍ତୁ ସେହି କଂଗ୍ରେସୀମାନେ ମହାରାଷ୍ଟ୍ରରେ ନରସଂହାର କରିଥିଲେ। ପାଖାପାଖି 76,000 ବ୍ରାହ୍ମଣ ସମ୍ପ୍ରଦାୟ ଲୋକଙ୍କୁ ହତ୍ୟା କରାଯାଇଥିଲା, ଯାହା ଏକ କାଳିମା ସୃଷ୍ଟି କରିଥିଲା। ଅହିଂସାର ପୂଜାରୀମାନଙ୍କ ପାଖରେ ଏଇଟା ଶୋଭା ପାଉନଥିଲା। ସେଇ ଯେଉଁ ଘଟଣାଟି ଘଟିଥିଲା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ପରେ ଘଟିଥିଲା, ତାଙ୍କର ସହକର୍ମୀମାନେ କରିଥିଲେ, ତାଙ୍କର ପଦାନୁଗାମୀମାନେ କରିଥିଲେ, ଯେଉଁମାନେ ନିଜକୁ କଂଗ୍ରେସ ବୋଲି ଦାବି କରନ୍ତି, ଅହିଂସା ବୋଲି ଦାବି, ଅହିଂସାର ପୂଜାରୀ ବୋଲି ଦାବି କରନ୍ତି। କିନ୍ତୁ ଆଜିର ଦିବସ ସେ କଥା ଉପସ୍ଥାପନ କରିବାର ସମୟ ନୁହେଁ। ଆଜି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଗାନ୍ଧୀ ଗାନ୍ଧିଆନ ପ୍ରିନ୍ସିପଲ୍ ଯେଉଁଟା ଅହିଂସା ଉପରେ ପର୍ଯ୍ୟବସିତ, ସେ ଯୁଗେ ଯୁଗେ ଅହିଂସାର ହିଁ ଜୟ ହୁଏ, ଅହିଂସା ପରମ ଧର୍ମ, ଏହା ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ। ଆମେ ସମସ୍ତେ ସେଇ ଧର୍ମରେ ମାନିବା, ସେଇ ଧର୍ମରେ ଅନୁଗାମୀ ହେବା, ଏତିକି କାମନା କରି ମୁଁ ମୋର ବ୍ଲଗ୍ ଟିକେ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।